ହାଇ ଫ୍ରେଣ୍ଡସ୍, ମୁଁ ତପନ ବାବୁ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ WWE ର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ଗୋଲ୍ଡ ବର୍ଗ ଭର୍ସେସ୍ ଅଣ୍ଡରଟେକର୍ ମ୍ୟାଚ୍ ହେବ ନା ଆଉ କାହାର ମ୍ୟାଚ୍, CM ପଙ୍କ୍ ରିଟର୍ନ ହେଲା ଅଫିସିଆଲି କନଫର୍ମ, ରମନ୍ ରେଞ୍ଜ କାହିଁକି ଏଡ୍ ହେଲେ ନାହିଁ ମନି ଇନ୍ ଦ ବ୍ୟାଙ୍କ 2019 ର ଲେଡର୍ ମ୍ୟାଚ୍ରେ, ଏବଂ ସେଥ୍ ରୋଲିନ୍ସଙ୍କର ରିଆକ୍ସନ୍ କ'ଣ ଥିଲା ଡିନ୍ ଆମ୍ବ୍ରୋଜ୍ଙ୍କର ପ୍ରଥମ ଭିଡ଼ିଓକୁ ନେଇ, ମାନେ ଜନ୍ ମକ୍ସଲିକୁ ନେଇ। ତେବେ ଆରମ୍ଭ କରିବା ଗୋଲ୍ଡବର୍ଗଙ୍କର ମ୍ୟାଚ୍କୁ ନେଇ। ତ ଯେମିତିକି ଜାଣିଥିବେ, ଗୋଲ୍ଡବର୍ଗଙ୍କର ରିଟର୍ନ ହେବାକୁ ଯାଉଛି ସାଉଦିର ନେକ୍ସଟ ଇଭେଣ୍ଟ, ଯାହାର ନାମ ଏବେ ଯାଏଁ କନଫର୍ମ ହୋଇନାହିଁ, June 7 ଯାହା ଦେଖିବାକୁ ମିଳିଯିବ। କିନ୍ତୁ ବହୁତ ସାରା ଟିଜ୍ ଉଠୁଛି ଏବଂ ରିମର୍ସ ଆସୁଛି କି ଏଥର ଅଣ୍ଡରଟେକର୍ ଭର୍ସେସ୍ ଗୋଲ୍ଡବର୍ଗଙ୍କର ମ୍ୟାଚ୍ ଦେଖିବାକୁ ମିଳିବ ସେହି ଇଭେଣ୍ଟରେ। ତେବେ ହୁଏତ ଏହି ମ୍ୟାଚ୍ ହୋଇପାରେ, କିନ୍ତୁ ଏହା WWE ତରଫରୁ ଅଫିସିଆଲି କନଫର୍ମ କରାଯାଇ ନାହିଁ। କିନ୍ତୁ ଗୋଲ୍ଡବର୍ଗଙ୍କର ପର୍ସନାଲ ଇଚ୍ଛା ଯେ ସେ ଅଣ୍ଡରଟେକର୍ଙ୍କ ସହିତ ଫାଇଟ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ବି ଏହା ପୁରାପୁରି କହିନାହାନ୍ତି, ଖାଲି ସେ ଯାହା ରିଆକ୍ଟ କରି କହିଥିଲେ। ତେବେ ଦେଖାଯାଉ ଏହି ମ୍ୟାଚ୍ ହେଉଛି କି ନାହିଁ। କିନ୍ତୁ ମୋ ହିସାବରେ ଗୋଲ୍ଡବର୍ଗ ଭର୍ସେସ୍ ରମନ୍ ରେଞ୍ଜଙ୍କର ମ୍ୟାଚ୍ ହେଲେ ବହୁତ ବଢ଼ିଆ ହେବ, କାହିଁକିନା ସ୍ପିୟର୍ ଭର୍ସେସ୍ ସ୍ପିୟର୍ର କଡ଼ା ଟକ୍କର ଦେଖିବାକୁ ମିଳିବ। ନଚେତ ଏହା ଛଡ଼ା ଗୋଲ୍ଡବର୍ଗ ଭର୍ସେସ୍ ଲାର୍ସ ସୁଲେମାନ, ନହେଲେ ଗୋଲ୍ଡବର୍ଗ ଭର୍ସେସ୍ ବ୍ରକ୍ ଲେଜନର୍, ଏମିତିକି ଆହୁରି ବହୁତ ଜଣ WWE ସୁପରଷ୍ଟାର୍ ଅଛନ୍ତି ଯେଉଁମାନେ କି ଗୋଲ୍ଡବର୍ଗଙ୍କ ସହିତ ଫାଇଟ୍ କରିପାରନ୍ତି ସାଉଦିର ନେକ୍ସଟ ଇଭେଣ୍ଟରେ। କିନ୍ତୁ ଲିଜେଣ୍ଡ ଭର୍ସେସ୍ ଲିଜେଣ୍ଡ ହେଲେ ପୁରାପୁରି ଜମିଯିବ। ତେବେ ରହିଲା ଅପେକ୍ଷା ଗୋଲ୍ଡବର୍ଗଙ୍କର ମ୍ୟାଚ୍କୁ। ଏବେ ନେକ୍ସଟ ବିଷୟରେ ଆଲୋଚନା କରିବା, ତ CM ପଙ୍କ୍ର ରିଟର୍ନକୁ ନେଇ ବହୁତ ସାରା ଟିଜ୍ ଉଠୁଛି ଏବଂ ରିମର୍ସ ଆସୁଛି କି WWE କ୍ରିଏଟିଭ୍ ଟିମ୍ ଚାହୁଁଛି CM ପଙ୍କ୍ର ରିଟର୍ନକୁ ନେଇ, କାହିଁକିନା ସ୍ମାକ୍ଡାଉନ୍ ଲାଇଭ୍କୁ ଫକ୍ସ ନେଟୱାର୍କ ଯୋଡ଼ିବା ପାଇଁ ଚାହୁଁଛି। ତେବେ ଏଥିରେ ନିଶ୍ଚୟ ସେ ଚାହିଁବ ବହୁତ ବଡ଼ ରେଟିଂ ଫକ୍ସକୁ। ତେବେ ଏମିତିରେ CM ପଙ୍କ୍ ହୁଏତ ରିଟର୍ନ କରିପାରନ୍ତି, କିନ୍ତୁ CM ପଙ୍କ୍ ଚାହିଁଲେ ସେ ରିଟର୍ନ କରିପାରିବେ, ଯାହାକି ମୋତେ କାହିଁ ଲାଗୁନି। ସିନେସିଆନ୍ ଲିଡର୍ ଜନ୍ ସିନାଙ୍କର ରିଟର୍ନ ଅକ୍ଟୋବର ମାସରେ ହେବ, ଯାହାକି ବହୁତ ସାରା ରିମର୍ସ ମଧ୍ୟ ଆସୁଛି। ତେବେ ଦେଖାଯାଉ ସିନେସିଆନ୍ ଲିଡର୍ କେବେ ଆସୁଛନ୍ତି WWEକୁ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା, ତ ରମନ୍ ରେଞ୍ଜ କାହିଁକି ଏଡ୍ ହେଲେ ନାହିଁ ମନି ଇନ୍ ଦ ବ୍ୟାଙ୍କରେ, ତ ଏହା ବିଷୟରେ ମୋତେ କହିବା ପାଇଁ ଅଂଶୁମାନ କର କହିଥିଲେ। ତ ଏହାର ଗୋଟିଏ ମାତ୍ର କାରଣ ହେଲା, ରମନ୍ ରେଞ୍ଜକୁ ଏବେ WWE ଚାହୁଁନାହିଁ କି ସେ ହୁଅନ୍ତୁ WWE ଚାମ୍ପିଅନସିପ୍ ଟାଇଟଲ୍ ରେସ୍ରେ, ଏମିତିକି ମନି ଇନ୍ ଦ ବ୍ୟାଙ୍କ ଲେଡର୍ ମ୍ୟାଚ୍ରେ। ତେବେ ନିଶ୍ଚୟ ସେ ଏହି ମ୍ୟାଚ୍ରେ ଏଡ୍ ହୋଇଯାଇଥିଲେ, ତାଙ୍କୁ ଚାମ୍ପିଅନ୍ କରାଯାଇଥାନ୍ତା, ତେଣୁ ହୁଏତ ସେ ଏଥିପାଇଁ ଏହି ମ୍ୟାଚ୍ରେ ଏଡ୍ ହେଲେ ନାହିଁ। ଉପରକୁ ତାଙ୍କୁ ଯେମିତି ରିଟର୍ନରୁ ଚାଣ୍ଟ ମିଳିଛି, ତେବେ ହୁଏତ ଏତେ ଶୀଘ୍ର ପୁଶ୍ କିମ୍ବା ଅପରଚ୍ୟୁନିଟି ମିଳିଗଲେ ପୁଣି ଥରେ ସେହି ପୁରୁଣାବାଲା ରମନ୍ ରେଞ୍ଜ ହୋଇଯିବେ ସେ। ତ ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା, ତ ଯେମିତିକି ଜାଣିଥିବେ ଡିନ୍ ଆମ୍ବ୍ରୋଜ୍ଙ୍କର ପ୍ରଥମ ଭିଡ଼ିଓ ଆଉଟ୍ ହୋଇଥିଲା ଜନ୍ ମକ୍ସଲିକୁ ନେଇ, ଯାହାକି ସେ ଟ୍ୱିଟ୍ରେ ଜଣାଇଥିଲେ। ତେବେ ଏହି ଭିଡ଼ିଓକୁ ରିଆକ୍ଟ କରିଛନ୍ତି ସେଥ୍ ରୋଲିନ୍ସ ଏବଂ ସେ ରିଟ୍ୱିଟ୍ କରି ଗୋଟିଏ ପଞ୍ଚ ଦେଇଥିଲେ, ଯାହାର ଅର୍ଥ କିଛି ବି ହୋଇପାରେ। ମୋତେ ଯାହା ଲାଗୁଛି, ସେ ଡିନ୍ ଆମ୍ବ୍ରୋଜ୍ଙ୍କୁ ନେଇ ଖୁସି ଅଛନ୍ତି ଏବଂ ଡିନ୍ ଆମ୍ବ୍ରୋଜ୍ଙ୍କର ଏହି ଅବତାରକୁ ନେଇ ବହୁତ ପଜିଟିଭ୍ ମଧ୍ୟ ରହିଛନ୍ତି। ତେବେ ଏହା ଥିଲା ଆଜିର ସବୁକିଛି ଅପଡ଼େଟ୍ WWEକୁ ନେଇ। ଆଜିର ଏପିସୋଡ଼ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର୍ ଆଉ ଆମ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଯଦି କରିନାହାନ୍ତି। ତେବେ ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସଟ୍ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଥ୍ୟାଙ୍କ୍ ୟୁ।